କୋଉଟା ବୋଧେ ବଜାର ଯାଏଁ ଯିବି। ତମେ ଟାଇମ୍ କଅଁଳିଆ କଥା କହିଲେ ମୁଁ ତମକୁ ନେଇ ଗୋଲପେଣ୍ଡ ଟାଇମ୍ ପଳେଇବି ବଜାର କେତେ ବାଟ ଚୋଡ଼ିବ। ଆଉ କେତେ ନେବେ? ତମେ କଣ ଦଉଛ ପଇସା ଝିଅ ପିଲାଙ୍କୁ ପଇସା ମୁଁ ରଖେ ନାହିଁ ସତ କଥା କାହିଁ ମିଛ କହିବି ଟଙ୍କା କଣ ପାଇଁ ରଖନି? ରଖେନି ଗୋଟେ କାରଣ ଅଛି ମୁଁ ରଖେନି କାରଣ ଟା କଣ ଟିକେ ଖୋଲିକି କହୁନ? କାରଣଟା ହଉଛି ମୁଁ ଟିକେ